ପ୍ରତିଭା ପ୍ରତିଭା ପାଇଁ ଆଜି ମଣିଷ କେତେ ଦୂରକୁ ପହଞ୍ଚି ପାରିଛି, ସେହିଭଳି ଭାବେ ଗୋଟିଏ ଛୋଟ ଝିଅ ତା ନିଜ ପ୍ରତିଭା ବଳରେ ସ୍ୱତନ୍ତ୍ର ପ୍ରତିଭା ବଦଳରେ ଆଜି କେଉଁଠି ଆସି ପହଞ୍ଚି ସାରିଛି ଏବଂ ତା'ର ପ୍ରତିଭା ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ମଧ୍ୟ ଅଛନ୍ତି। ଆମେ ଆମ ଅର୍ଗସ୍ ଟିମ୍ ମଧ୍ୟ ଆସି ତାଙ୍କ ପାଖରେ ପହଞ୍ଚି ଏହି ପ୍ରତିଭାକୁ ଦେଖିବା ପାଇଁ, ଏବଂ କେବଳ ଯେ ପ୍ରତିଭା ନୁହେଁ, ସେ ପାଠରେ ମଧ୍ୟ ଆଗୁଆ ଅଛନ୍ତି। ତାଙ୍କ ସ୍କୁଲ ଟପର ମଧ୍ୟ ହୋଇଛନ୍ତି, CBSE ବର୍ତ୍ତମାନ CBSE ପରୀକ୍ଷା ସେ ଦେଇଛନ୍ତି ଟେନ୍ଥର, ତା'ର ରେଜଲ୍ଟ ବାହାରିଛି, ସେ CBSE ମାନେ ତାଙ୍କ ସ୍କୁଲ ଟପର ମଧ୍ୟ ଅଛନ୍ତି, ଏବଂ ତା ସହିତ ତାଙ୍କର ନୃତ୍ୟ ପ୍ରତିଭା ମଧ୍ୟ ଅଛି। ଏ ନେଇ ତାଙ୍କର ଯେଉଁ ବିଶେଷ ପ୍ରତିଭା ଅଛି ତା ବିଷୟରେ ଆମେ ଶୁଣିବା ଏବଂ ଦେଖିବା ମଧ୍ୟ, ଦେଖାଇବା ମଧ୍ୟ। ଝିଅ, ତମ ନାଁ କ'ଣ କହିଲ? ନମସ୍କାର, ମୋ ନାଁ ସୋନାଲିସା ମହାନ୍ତ। ଆଚ୍ଛା, କ'ଣ ବିଶେଷ ପ୍ରତିଭା ପାଇଁ ଆଜି ଏତେ ଆପଣ ପରିଚିତ ଅଛନ୍ତି? ସେମିତି ବିଶେଷ ପ୍ରତିଭା ମୋର ଏଇଆ ଯେ ମୁଁ ମୋର ଆଖି ବନ୍ଦ କରିକି, ଆଖିରେ ମୋର ପଟି ବାନ୍ଧିକି ମୁଁ ଫିଜିକାଲ ଆକ୍ଟିଭିଟି ଯାହା ବି ଅଛି, ଯେମିତିକି ସାଇକ୍ଲିଂ ହେଲା, କୁକିଂ ହେଲା, ବହି ପଢ଼ିବା, ରିଡିଂ ହେଲା, କି ଅନ୍ୟ କିଛି ଫିଜିକାଲ ଆକ୍ଟିଭିଟି ଯେଉଁଗୁଡ଼ା ଆମେ ଆଖି ଥାଇ ମାନେ ଦେଖିପାରିକି କରିପାରୁଛୁ, ସେଗୁଡ଼ା ମୁଁ ଆଖି ବନ୍ଦ କରିକି କରିପାରେ। ଏବଂ ତତ୍ସହିତ ମୁଁ ନୃତ୍ୟ ଏବଂ ଆଙ୍କରିଂ, ମଡେଲିଂ ତା ପ୍ରତି ମଧ୍ୟ ମୋର ଆଗ୍ରହ ଅଛି, ତେଣୁକି ମୁଁ ଏଥର ମାନେ ଅଡ଼ିସନ୍ ମଧ୍ୟ ଦେଇଛି ବହୁତ। ଆଉ ମୋର ପଢ଼ା ଲାଇନ୍ରେ ବି ବହୁତ ଇଣ୍ଟରେଷ୍ଟ ଅଛି, ଫ୍ୟୁଚର୍ରେ ଗୋଟେ ଭଲ ମଣିଷଟେ ହେବାକୁ ପ୍ରୟାସ କରୁଛି। ଆଚ୍ଛା, ଯେଉଁ ଆଖି ବନ୍ଦ କରିକି ଯେଉଁ ମାନେ କହୁଛନ୍ତି, ଏଇଟା ପାଇଁ କ'ଣ ବିଶେଷ ଟ୍ରେନିଂ ନେଇଥିଲେ ନା ଇଏ ଜନ୍ମଗତ କଳା ଆପଣଙ୍କର? ପ୍ରଥମରୁ ମାନେ ମୁଁ ମୋର ଲାଇଫ୍କୁ ଆଜ୍ ଏ ଡିସିପ୍ଲିନ୍ ଲାଇଫ୍ ମାନେ ଚୁପଚାପ କି ଶାନ୍ତ ପରିବେଶ ମୋତେ ଭଲ ଲାଗେ। ମୁଁ ଯେତେବେଳେ 6th class ଥିଲି ସେତେବେଳେ ଗୋଟେ ବ୍ରେନ୍ ଡେଭଲପମେଣ୍ଟର ଗୋଟେ ଟ୍ରେନିଂ ହେଲା, ଯେଉଁଟାକି 2 ଦିନର ଥିଲା, ସେଇଟା ଆମ କେଉଁଝର ହେଇଥିଲା, ମୁଁ ନେଇଥିଲି ସେଇ 2 ଦିନ ଟ୍ରେନିଂରେ। ସେଥିରେ ଆମକୁ ବ୍ରେନ୍ ଏକ୍ସରସାଇଜ୍ କିଛିଟା କରାଗଲା ଏବଂ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ସେଇ ଟ୍ରେନିଂଟା ଦିଆଗଲା, ସେଇଟା ମୋତେ ହେଲ୍ପ କଲା। କିନ୍ତୁ ତା ଆଗରୁ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯେଉଁଥିରେ କି ଜଣେ ଫରେନର୍ ଗର୍ଲ, ତାଙ୍କୁ ଆଖିରେ ପଟି ବାନ୍ଧି ଦିଆଯାଇଥିଲା, ତାଙ୍କୁ ଯାହା ବି ଦେଉଥିଲେ ସେ ତାକୁ ସ୍ପର୍ଶ କରିକି ଗୋଟେ ପ୍ରୋସେସ୍ ଥିଲା, ସେଇ ପ୍ରୋସେସ୍ କରିକି ସେ କହିପାରିଦେଉଥିଲେ ଯେ ଏଇଟା କ'ଣ, ଏଇଟା କେଉଁ କଲର୍ କି ଏଇଟା କ'ଣ ଅଛି। ତ ମୁଁ ସେଇଟା ଦେଖିଥିଲା ବେଳକୁ ମୋର ବି ମାନେ ଇଣ୍ଟରେଷ୍ଟ ହେଲା ଯେ ମୁଁ ମଧ୍ୟ କରିପାରିବି ସେଇଟା, ସେ ବି ମଧ୍ୟ ମୋ ଏଜ୍ର ହିଁ ଥିଲେ, ତେଣୁକି ମୁଁ କରିବା ପାଇଁ ଚାହିଁଲି। ଦେନ୍ ତା'ପରେ ପରେ ହିଁ ମୁଁ ସେଇ ବ୍ରେନ୍ ଡେଭଲପମେଣ୍ଟ ଟ୍ରେନିଂ ନେଇଥିଲି ଏବଂ ତା'ପରେ ପରେ ଧୀରେ ଧୀରେ ମୁଁ ପ୍ରାକ୍ଟିସ୍ କଲି ଯେଉଁ ପ୍ରୋସେସ୍ରେ ଆଖି ବନ୍ଦ କରିକି ବଲ୍ର କଲର୍ ପ୍ରଥମେ ମୁଁ ଚିହ୍ନି ପାରିଲି, ନେକ୍ସଟ ପଢ଼ିପାରିଲି, ଅନ୍ୟ ସବୁ କିଛି ମଧ୍ୟ କରିପାରିଲି। ଆଚ୍ଛା, ଯଦି ଏଇ ଯେଉଁ ଖାଲି ଆଖି ବନ୍ଦ କରିକି ଆପଣ ଇଏ କରୁଛନ୍ତି, ଏ ତ ଆପଣଙ୍କ ଜୀବନଶୈଳୀରେ ମାନେ ଯେଉଁ ଡେ ଟୁ ଡେ ଲାଇଫ୍ରେ କ'ଣ ଏଇଟା ହେଲ୍ପ କଲା, ମାନେ ଏହାଦ୍ୱାରା ଆଉ କିଛି ହେଲ୍ପ ହେଇପାରିଲା କି, ମାନେ ଆପଣଙ୍କର କିଛି ଡେଭଲପମେଣ୍ଟ ହେଲା କି, ମେଣ୍ଟାଲି ଡେଭଲପମେଣ୍ଟ କୁହନ୍ତୁ ବା କିଛି ଇଏ ହେଲା ନା, କିଛି କ୍ଷତି ବି କରିଛି ଇଏ? ନାଇଁ ନାଇଁ, କ୍ଷତିର ପ୍ରଶ୍ନ ହିଁ ଉଠୁନି ୟାଦ୍ୱାରା। ୟାଦ୍ୱାରା ମୁଁ ନିଜକୁ ମାନେ କଣ୍ଟ୍ରୋଲ କରିପାରିଲି ବହୁତ ଜଲ୍ଦି ହିଁ, ବହୁତ କମ୍ ଏଜ୍ରୁ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଦେଲି। ତା ସହିତ ମାନେ ୟାଦ୍ୱାରା କ'ଣ ହୁଏ ନା, ଆଉଟର୍ ସରାଉଣ୍ଡିଂର ଯେତେ ସବୁ ଡିଷ୍ଟର୍ବାନ୍ସ କି ଯାହା ସବୁ ସାଉଣ୍ଡ ରହିଲା ତାକୁ ଆମେ ଭୁଲି ଯାଇକି ଓନ୍ଲି ଫୋକସ୍ କରୁ ଯେ ଆମ ସାମ୍ନାରେ କ'ଣ ଅଛି ତାକୁ ଜାଣିବା ପାଇଁ। ତ ୟାଦ୍ୱାରା ମୋର ରିମେମ୍ବରିଂ ପାୱାର ଏବଂ କନ୍ସେଣ୍ଟ୍ରେସନ୍ ପାୱାର ମଧ୍ୟ ବଢ଼ିଲା, ଏବଂ ତା ସହିତ ମାନେ ଯେମିତି ଲାଇଫ୍କୁ ଆଜ୍ ଏ ଡିସିପ୍ଲିନ୍ ୱେରେ ଆଗକୁ ନେଇପାରିବି ଏଇଟା ବହୁତ ହେଲ୍ପ କରୁଛି। ନିହାତି ଭାବରେ ଯେଉଁ ଆପଣ ଏତେ କଥା ଆମେ ହେଲେଣି, ଯେଉଁ ଅନ୍ଧ ପୁଟୁଳିକୁ ଦେଖିକି ଆପଣ ଯେଉଁ ବାନ୍ଧିକି ଯେଉଁ ଏତିକି କରିପାରୁଛନ୍ତି, ଆମେ ଏବେ ନିଜେ ଟିକେ ଦେଖିବା ଆପଣ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧିକି କ'ଣ କ'ଣ ଆପଣ ପଢ଼ିପାରୁଛନ୍ତି, ତେଣୁ ସେଇଟା ନିହାତି ମନେ ହେଉଛି ଏଇ ଯେଉଁ ଆମର ଅର୍ଗସ୍ର ମାନେ ଅଗଣିତ ଦର୍ଶକ ମଧ୍ୟ ଦେଖିବାକୁ ଚାହିଁବା। ଦେଖାଯାଉ ଟିକେ ଆପଣଙ୍କ ଯେଉଁ ବସିଛନ୍ତି ଆପଣଙ୍କର ହେଉଛି ଇଏ, ସିଏ ଟିକେ ବାନ୍ଧି ଦିଅନ୍ତୁ, ଆମେ ଦେଖିବା ଟିକେ ବାନ୍ଧି ଦିଅନ୍ତୁ ତାଙ୍କ ଆଖିରେ, ଏବଂ ଦେଖିବା ଟିକେ ଆମ କେମିତି କ'ଣ ହେଉଛି, ସେ କେତେ କ'ଣ କରିପାରୁଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ କହିବି ଏ ଗୋଟେ ବହି ଧରନ୍ତୁ, କ'ଣ ଲେଖା ହେଇଛି କ'ଣ? ଆଚ୍ଛା, ଶ୍ରୀ ରଘୁନାଥ ମହାନ୍ତ। ଆଚ୍ଛା, ଭିତରକୁ ଯିବା ଟିକେ ପଢ଼ିବା। ନାଟ୍ୟକାର, ପ୍ରକାଶକ ଅଭିଳାଷ ପ୍ରକାଶନ, ସଞ୍ଜୀବନୀ
ସାହିତ୍ୟ ସଂସଦ ଭଣ୍ଡା କେନ୍ଦୁଝର 7584044 ମୋବାଇଲ ନମ୍ବର 9438118687 8018253475 ଆରେ ବାହ ବହୁତ ବଢ଼ିଆ ହେଲା ଟିକେ ଇଏ ସେ ବହି ଛାଡ଼ନ୍ତୁ ଆଉ ଗୋଟେ ବହି ଦେଖିବା ଏ ବହିଟା ଦେଖନ୍ତୁ ଏଥିରେ କ'ଣ ଚେତନ ଭଗତ ୱାନ୍ ଇଣ୍ଡିଆନ୍ ଗର୍ଲ ଚେତନ ଭଗତ ଇଜ୍ ଦ ଅଥର ଅଫ୍ ଦ ସିକ୍ସ ବେଷ୍ଟ ସେଲିଂ ନୋଭେଲ୍ସ Acknowledgement. Hi all. I can't probably thank everyone who has ବହୁତ ବଢ଼ିଆ ହେଲା ତେବେ ଟିକେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଏ ଦୁଇଟି କାର୍ଡ଼ ଅଛି କ'ଣ ଏଇଟା BOI ବ୍ୟାଙ୍କ ଅଫ୍ ଇଣ୍ଡିଆର ରୂପେ ଡେବିଟ୍ କାର୍ଡ଼ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେବିଟ୍ କାର୍ଡ଼ ରୂପେ ନମ୍ବର ପଢ଼ିଦେବି 6079270051633719 ନାଁ ଲେଖା ହେଇଛି ସତ୍ୟବାନ ପାତ୍ର ଧନ୍ୟବାଦ ବହୁତ ବଢ଼ିଆ ଭାବରେ ତୁମେ ପଢ଼ିଲ ଏଇ ଯେଉଁ ମାନେ ଆମକୁ ଖାଲି ଆଖିରେ ବି ଦେଖାହେଉନି କିନ୍ତୁ ଝିଅ ଆଜି ମାନେ ଆଖିରେ ଅନ୍ଧପୁଟୁରୀ ବାନ୍ଧିକି ପୁରା କ୍ଲିଅର୍ ପଢ଼ିପାରୁଛନ୍ତି ଆଉ ଯେଉଁଦ୍ୱାରା କି ତାଙ୍କର ମାନେ ସ୍ମୃତି ଶକ୍ତି ମଧ୍ୟ ବଢ଼ୁଛି ତେବେ ଝିଅ ଆଉ ଗୋଟେ ଜିନିଷ ଦେଖେଇବି ଏଇଟା କ'ଣ କହିଲ ଏଇଟା ହେଉଛି 500 ତାର ନମ୍ବର ହେଉଛି 7PV320281 କେତେ ଟଙ୍କା ନୋଟ 500 ଖୁବ୍ ବଢ଼ିଆ ସେ ଆଗ ତାଙ୍କ ପ୍ରତିଭା ମଧ୍ୟ ଆଜି ଦେଖେଇ ପାରିଲେ ଯଦି ଅନ୍ଧପୁଟୁରୀ ବାନ୍ଧିକି ପୁରା କ୍ଲିଅର୍ ପଢ଼ିପାରୁଛନ୍ତି ସବୁ ଜିନିଷ ତା'ମାନେ କହିବାକୁ ଗଲେ ଅନ୍ଧପୁଟୁରୀ ଖାଲି ନାଁକୁ ମାତ୍ର ଆମେ ଦେଖୁଛନ୍ତି କିନ୍ତୁ ତାଙ୍କୁ ସବୁକିଛି ଦେଖାହେଉଛି ସେ ସାଇକେଲ ଚଲାଇ ପାରୁଛନ୍ତି ପାଠ ପଢ଼ିପାରୁଛନ୍ତି ଏବଂ ସିଏ କହିବା କଥା ଯେ ମୋର ଏଇ ପ୍ରତିଭା ଯେତେବେଳେ ସେ ନିଜେ ତାଙ୍କର ପ୍ରଚେଷ୍ଟା ଦ୍ୱାରା ଆଗକୁ ନେଲେ ତାଙ୍କର ଗୋଟେ ମାନେ ଯେଉଁ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଛି ଆଉ ତାଙ୍କର ଡେଭଲପମେଣ୍ଟ ହେଇଛି ଏବଂ ସେ ଲାଇଫ୍କୁ ତାଙ୍କ ଲାଇଫ୍କୁ ଗୋଟେ କନ୍ସେନଟ୍ରେସନ୍ ଆଡ଼କୁ ମାନେ ଡିସିପ୍ଲିନ୍ ୱେରେ ଆଗକୁ ନେଇଛନ୍ତି ଏଣୁ ସେ ଆଗକୁ ମଧ୍ୟ ଆହୁରି ଆଗକୁ ଯିବ ବୋଲି ଆମେ ଆଶା ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ତାଙ୍କର ଇଏକୁ ମାନେ ହେଉଛି ସଫଳ ହେଉ ଏହା ଚିନ୍ତା କରୁଛନ୍ତି ତେବେ ଦେଖ ସମୟ କହିବ ସେ କେତେ ଦୂରକୁ ଆଗକୁ ଯାଉଛନ୍ତି କ'ଣ ତାଙ୍କର ଲକ୍ଷ୍ୟ କ'ଣ ତାଙ୍କ ଜୀବନରେ ଲକ୍ଷ୍ୟ ଅଛି ମଧ୍ୟ ତାଙ୍କୁ ପଚାରିବେ ମୁଁ ପ୍ରଥମେ ତ ଭଲ ଗୋଟେ ଭଲ ମଣିଷଟେ ହେବି ମୁଁ ଡକ୍ଟରୀ ଲାଇନ୍କୁ ଯାଇକି ନେକ୍ସଟ ମୁଁ ପ୍ରଶାସନିକ ଲାଇନ୍କୁ ଯିବାକୁ ଚାହୁଁଛି ଶୁଣିଲେ ଉଚ୍ଚ ଅଭିଳାଷ ଅଛି ଝିଅଙ୍କର ତେବେ ଦେଖିବା ପୁଣି ତାଙ୍କ ପ୍ରତିଭା ମଧ୍ୟ ଆମେ ଲୋକଙ୍କୁ ମଧ୍ୟ ଦେଖେଇବା କେନ୍ଦୁଝର ଜିଲ୍ଲା ବାଙ୍କିଆ ଗ୍ରାମରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣ ଅର୍ଗସ ନ୍ୟୁଜ୍